ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ଏହି ଦିନ ଭଉଣୀଟିଏ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଥାଏ। ଦେଖିବାକୁ ଗଲେ ରାକ୍ଷୀ ସୂତା ଖଣ୍ଡେଟିଏ, କିନ୍ତୁ ଏହା ହେଉଛି ଭାଇ ଭଉଣୀ ପବିତ୍ର ବନ୍ଧନର ଏକ ପ୍ରତୀକ। ରକ୍ଷାବନ୍ଧନ ପଛରେ ଏକ କାହାଣୀ ଅଛି, ଯାହାକି ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଯେତେବେଳେ ଶିଶୁପାଳ ଉପରେ ପ୍ରହାର କରି ଫେରୁଥିଲା, ସେହି ସମୟରେ ଭଗବାନଙ୍କର ଆଙ୍ଗୁଠିରୁ କିଛି ଖଣ୍ଡିଆ ହୋଇଯାଇଥିଲା। ସେହି ସମୟରେ ପାଣ୍ଡବମାନଙ୍କର ପତ୍ନୀ ଦ୍ରୌପଦୀ ତାଙ୍କର ଶାଢ଼ୀର ପଣତରୁ କିଛି ଚିରି ଭଗବାନ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କୁ ଜୀବନ ସାରା ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଆଉ ତାହା ହିଁ ହେଇଥିଲା, ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କର ଲଜ୍ଜାକୁ ରକ୍ଷା କରିଥିଲେ। ସେହି ଦିନଠାରୁ ଭଉଣୀଟିଏ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଭାଇର ଶୁଭକାମନା ମନାସିଥାଏ ଏବଂ ଭାଇଟିଏ ଭଉଣୀର ରକ୍ଷା କରିବା ପାଇଁ ସାରା ଜୀବନ ପାଇଁ ତାର ସାହାରା ହେବା ପାଇଁ ପ୍ରତିଶ୍ରୁତି ଦେଇଥାଏ।